ଦେଶର 7 କୋଟି ଗରିବ ମହିଳାଙ୍କ ପାଖରେ ପହଞ୍ଚିଛି ଉଜ୍ଜ୍ୱଳା ଯୋଜନା। ବାଃ, କେତେ ଭଲ ହେଲା ନା! ଆମ ଦେଶ ଏବେ ଧୀରେ ଧୀରେ ବିକାଶ ଆଡ଼କୁ ଆଗେଇ ଚାଲିଛି। ହେଲେ କ'ଣ ହବ, କିଛି ଜଣ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କହିବେ ଉଜ୍ଜ୍ୱଳା ଯୋଜନା ସହିତ ବିକାଶର କି ସମ୍ପର୍କ, ଆଉ ପ୍ରଧାନମନ୍ତ୍ରୀ ମୋଦି ଏମିତି କି ବଡ଼ କାମ କରିଦେଲେ। ଧର୍ମେନ୍ଦ୍ର ପ୍ରଧାନ ଘରେ ଘରେ ଉଜ୍ଜ୍ୱଳା ଗ୍ୟାସ୍ ବାଣ୍ଟିଦେଲେ କ'ଣ ବିକାଶ ହେଇଯିବ? ହଁ, ଏବେ ମୁଁ କହୁଛି ଶୁଣନ୍ତୁ, ସତରେ ଧର୍ମେନ୍ଦ୍ର ପ୍ରଧାନ କି ମୋଦି କେହି କିଛି ବି କରିନାହାନ୍ତି। ଆମ ମା ଭଉଣୀମାନେ କାଠ ଚୁଲି ଧୂଆଁରେ ରୋଷେଇ କରୁଥିଲେ କାଶି କାଶିକି, କ'ଣ ଅସୁବିଧା ହେଉଥିଲା କି? ସେମାନଙ୍କର ଦେହ ଖରାପ ହେଉଥିଲା, ସେମାନେ ରୋଗରେ ପଡ଼ୁଥିଲେ, ଆମର କ'ଣ ଅସୁବିଧା ହେଉଥିଲା କି? ଘରେ ଘରେ ଏବେ ପହଞ୍ଚିଲାଣି ଉଜ୍ଜ୍ୱଳା ଗ୍ୟାସ୍, ଘରୁ ଧୂଆଁ ଦୂରେଇ ଗଲାଣି, ଆଉ ଆମର ମା ଭଉଣୀଙ୍କର ଦେହ ଅସୁସ୍ଥ ହେଉନି, ସେଟା କିନ୍ତୁ ଆମକୁ ଦେଖାଯାଉନି। କ'ଣ ନା, ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି କି? ଆରେ, ଯିଏ ଆମ କଥା ଭାବୁଛି, ଆମ ମା ଭଉଣୀଙ୍କର ସ୍ୱାସ୍ଥ୍ୟ କଥା ଭାବୁଛି, ଆଉ ଓଡ଼ିଶାର ବିକାଶ ପାଇଁ ଦିନ ରାତି ଏକ କରିଦେଉଛି, ଥରେ ଭାବିଲେ ଦେଖି, ସିଏ ଯଦି ଆମ ଓଡ଼ିଶାର ମଙ୍ଗ ଧରନ୍ତେ ତାହେଲେ ଓଡ଼ିଶାର ବିକାଶ କେତେ ଦ୍ରୁତ ଗତିରେ ବଢ଼ନ୍ତା। 19 ବର୍ଷ ହେଲା ଯିଏ ଓଡ଼ିଶାର ମଙ୍ଗ ଧରିଛନ୍ତି, ସିଏ ତ କେବେ ଆମ ମା ଭଉଣୀଙ୍କର ଦୁଃଖ କଥା ଭାବିନଥିଲେ। ଆରେ, ସିଏ ତ ଓଡ଼ିଆ ବୁଝନ୍ତିନି, ଓଡ଼ିଆ ଲୋକଙ୍କର ବା ମା ଭଉଣୀଙ୍କର ଦୁଃଖ କ'ଣ ବୁଝିବେ। କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା ବହୁ ବର୍ଷ ପରେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇ କାମ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲୋକମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ସୁଖ ଦୁଃଖ ସବୁ ବୁଝୁଛନ୍ତି। ତାଙ୍କ ପାଇଁ ଆମର ମା ଭଉଣୀଙ୍କ ମୁହଁରେ ଫୁଟିପାରିଛି ହସ। ଏବେ ସମୟ ବଞ୍ଚିବାରୁ ପରିବାରର ଉନ୍ନତି ଏବଂ ଦେଶର ବିକାଶରେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଆମ ନାରୀ ଶକ୍ତି। ଏତେ ସବୁ ପରେ ବି ଯଦି କିଛି ଲୋକ କହିବେ ଉଜ୍ଜ୍ୱଳା ଗ୍ୟାସ ସହ ଦେଶର ବିକାଶର କ'ଣ ସମ୍ପର୍କ, ତାହେଲେ ଭାଇ ମୋର କିଛି କହିବାର ନାହିଁ, ଖାଲି ଏତିକି କହିବି ଏବେ ସମୟ ଆସିଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ମୁଠାକୁ ଟାଣ କରିବାର, ଓଡ଼ିଶାର ଭବିଷ୍ୟତ, ଓଡ଼ିଆ ଲୋକଙ୍କର ସ୍ୱାଭିମାନର ହକ୍ର ଲଢ଼େଇରେ ସାଥ ଦେବାର, ତାହେଲେ ଯାଇ ନୂଆ ଓ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସତ ହୋଇପାରିବ।